Sargam, radio Sargam. ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ଦେଖୁଛନ୍ତି ରେଡ଼ିଓ ସରଗମ 91.2 ଏଫ୍ ଏମ୍, ଅସୁମାରୀ କଥା ଅସରନ୍ତି ଗୀତ, କରାପଲ୍ଲୀ, ଗୋପାଳପୁର, ଗଞ୍ଜାମ। ତ ଚାଲନ୍ତୁ ଶୁଣିବା ଆଜି ଏକ ସୁନ୍ଦର ଗପ। ବହୁତ ପୁରୁଣା କଥା। ଏକ ବିଶାଳ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ରହୁଥିଲେ ଏକ ବଳିଷ୍ଠ ସିଂହ। ନାମ ଥିଲା ତାଙ୍କର ବିକ୍ରମ ରାଜା। ବିକ୍ରମ ରାଜା ଜଙ୍ଗଲର ରାଜା ଥିଲେ, କିନ୍ତୁ ସେ ଅତ୍ୟନ୍ତ ନ୍ୟାୟପରାୟଣ ଓ ଦୟାଳୁ ଥିଲେ। ସବୁ ପ୍ରାଣୀ ତାଙ୍କୁ ସମ୍ମାନ କରନ୍ତି ଓ ଭୟ ମଧ୍ୟ କରନ୍ତି। ତାଙ୍କର ସବୁଠାରୁ ବଡ଼ ସାଙ୍ଗ ଥିଲା ଏକ ଚତୁରା ଠେକୁଆ। ନାଁ ତାର ଥିଲା ଚତୁରା। ଚତୁରା ଛୋଟ ହେଲେ ମଧ୍ୟ ତାର ବୁଦ୍ଧି ବହୁତ ତୀକ୍ଷ୍ଣ ଥିଲା। ସେ ସିଂହ ରାଜାର ମନ୍ତ୍ରୀ ଭଳି କାମ କରୁଥିଲା। ଜଙ୍ଗଲରେ ଅନ୍ୟ ଅନେକ ପ୍ରାଣୀ ମଧ୍ୟ ରହୁଥିଲେ। ଚତୁର ମାଙ୍କଡ଼ ଗଙ୍ଗାଧର, ଧୀର ହାତୀ ଗଜରାଜ, ଲୋଭୀ ବାଘ ଲୋଭା, ଚାଲାକ ଗୋଧିଆ ଗୋଲୁ ଓ ଅନେକ ଛୋଟ ଛୋଟ ପ୍ରାଣୀ ମଧ୍ୟ ରହୁଥିଲେ। ସବୁ ବେଶ ଖୁସି ଶାନ୍ତିରେ ରହୁଥିଲେ। କିନ୍ତୁ ଏକଦା ଜଙ୍ଗଲରେ ଏକ ବଡ଼ ସଙ୍କଟ ଆସିଲା। ମନୁଷ୍ୟମାନେ ଜଙ୍ଗଲ କାଟିବାକୁ ଆରମ୍ଭ କଲେ। ସେମାନେ ରାସ୍ତା ତିଆରି କରିବାକୁ ଗଛ କାଟୁଥିଲେ ଓ ଶିକାର ମଧ୍ୟ କରୁଥିଲେ। ପ୍ରାଣୀମାନେ ଏହା ଦେଖି ଭୟଭୀତ ହୋଇଗଲେ। ଏହି ସଙ୍କଟ ଦେଖି ସିଂହ ରାଜା ବିକ୍ରମ ସବୁ ପ୍ରାଣୀଙ୍କୁ ଏକାଠି ଡାକିଲା। ସେ କହିଲା, "ହେ ଜଙ୍ଗଲବାସୀମାନେ, ଆମର ଘର ବିପଦରେ ପଡ଼ିଛି। ମନୁଷ୍ୟମାନେ ଆମକୁ ନିଷ୍କାସିତ କରି ଜଙ୍ଗଲ ନଷ୍ଟ କରୁଛନ୍ତି। ଆମେ ମିଶି ଏହାର ସମାଧାନ କରିବା ଦରକାର।" ସବୁ ପ୍ରାଣୀ ଚିନ୍ତାରେ ପଡ଼ିଗଲେ। ହାତୀ ଗଜରାଜ କହିଲା, "ରାଜା, ମୁଁ ବଡ଼ ହେଲେ ମଧ୍ୟ ମନୁଷ୍ୟଙ୍କ ବନ୍ଧୁକ ଆଗରେ ଅସହାୟ।" ମାଙ୍କଡ଼ ଗଙ୍ଗାଧର କହିଲା, "ଆମେ ଗଛ ଉପରେ ରହି ଦେଖୁଛୁ, ସେମାନେ ଗଛ ହିଁ କାଟୁଛନ୍ତି।" ଏହି ସମୟରେ ଠେକୁଆ ଚତୁର ଆଗକୁ ଆସି କହିଲା, "ରାଜା, ବଳ ନୁହେଁ, ବୁଦ୍ଧିରେ ଏହାର ସମାଧାନ କରିହେବ। ମୁଁ ଏକ ଯୋଜନା କରିଛି। ଆମେ ସବୁ ମିଶି ମନୁଷ୍ୟମାନଙ୍କୁ ଭୟ ଦେଖାଇ ଜଙ୍ଗଲରୁ ଭ୍ରାନ୍ତ କରିବା। କିନ୍ତୁ ଏଥିପାଇଁ ସବୁଙ୍କ ସହଯୋଗ ଦରକାର ମତେ।" ଚତୁରାର କଥା ଶୁଣି ସବୁ ପ୍ରାଣୀ ରାଜି ହେଲେ। ଚତୁରାର ଯୋଜନା ଥିଲା, ରାତିରେ ସବୁ ପ୍ରାଣୀ ଏକାଠି ହୋଇ ବଡ଼ ବଡ଼ ଶବ୍ଦ କରିବେ, ଭୂତ ପ୍ରେତର ଅଭିନୟ କରିବେ, ଯାହାଦ୍ୱାରା ମନୁଷ୍ୟମାନେ ଭୟଭୀତ ହୋଇ ପଳାଇବେ। ଯୋଜନା ଅନୁଯାୟୀ ପ୍ରଥମ ରାତିରେ ସବୁ ପ୍ରାଣୀ ମିଶି ବଡ଼ ଶବ୍ଦ କଲେ। ସିଂହ ଗର୍ଜନ କଲା, ହାତୀ ଡଙ୍କା ବଜାଇଲା, ବାଘ ଗର୍ଜନ କଲା, ମାଙ୍କଡ଼ମାନେ ଚିତ୍କାର କଲେ। ମନୁଷ୍ୟମାନେ ଭୟରେ କହିଲେ, "ଏ ଜଙ୍ଗଲରେ ଭୂତ ଅଛି।" କିନ୍ତୁ ସେମାନେ ପଳାଇଲେ ନାହିଁ। ଅଧିକ ଲୋକ ଆଣି ଶିକାର କରିବାକୁ ପୁଣି ଚେଷ୍ଟା କଲେ। ଏହା ଦେଖି ଚତୁରା କହିଲା, "ଏତିକି ଯଥେଷ୍ଟ ନୁହେଁ। ଆମକୁ ଅଧିକ ଚାଲାକ କରିବାକୁ ହେବ।" ସେ ଏକ ନୂଆ ଯୋଜନା କଲା। "ଆମେ ମନୁଷ୍ୟମାନଙ୍କର କ୍ୟାମ୍ପକୁ ଭାଙ୍ଗ ରୋଜା କରିଦେବା। ତାଙ୍କର ଜିନିଷ ଚୋରି କରି ଆଣିବା, ଲୁଚେଇ ଦବା, ଯାହାଦ୍ୱାରା ସେମାନେ ଭାବିବେ ଏଠାରେ ଅଦୃଶ୍ୟ ଶକ୍ତି କିଛି ଅଛି।" ପରଦିନ ରାତିରେ ଚତୁରା ଓ ଗଙ୍ଗାଧର ମିଶି ମନୁଷ୍ୟଙ୍କ କ୍ୟାମ୍ପକୁ ଗଲେ। ସେମାନେ ଚୁପଚାପ ଖାଦ୍ୟ, କପଡ଼ା ଚୋରି କରି ଜଙ୍ଗଲ ଭିତରେ ଲୁଚାଇ ଦେଲେ। ସକାଳେ ମନୁଷ୍ୟମାନେ ଦେଖି ଆଚମ୍ବିତ ହେଲେ। ସେମାନେ କହିଲେ, "ଏ ଜଙ୍ଗଲ ଗୋଟେ ଅଭିଶପ୍ତ ଜଙ୍ଗଲ।" କିନ୍ତୁ ଏହା ମଧ୍ୟ ପୁରା ସଫଳ ହେଲା ନାହିଁ। ମନୁଷ୍ୟମାନେ ପୂଜା ପାଠ କରିଲେ ଏବଂ ଲୋଭୀ ବାଘ ଲୋଭା ରାଗିଗଲା। "ଏସବୁ ବୁଦ୍ଧି ବେଳେ କାମ ଦେବ ନାହିଁ। ମୁଁ ଏକା ଯାଇ ମନୁଷ୍ୟକୁ ମାରିଦେବି।" ସିଂହ ରାଜା ମନା କଲେ, କିନ୍ତୁ ଲୋଭା ଶୁଣିଲେ ନାହିଁ। ସେ ଏକା ରାତିରେ କ୍ୟାମ୍ପକୁ ଆକ୍ରମଣ କଲା। କିନ୍ତୁ ମନୁଷ୍ୟମାନେ ପ୍ରସ୍ତୁତ ଥିଲେ। ସେମାନେ ବନ୍ଧୁକ ମାରି ବାଘକୁ ଆଘାତ କଲେ। ଏହା ଦେଖି ଚତୁରା କହିଲା, "ଦେଖ, ବଳ ସବୁ ସମୟରେ କାମ ଦିଏ ନାହିଁ। ବୁଦ୍ଧି ଓ ଏକତା ହିଁ ସବୁଠୁ ବଡ଼ ଶକ୍ତି।" ଏବେ ଚତୁରାର ଅନ୍ତିମ ଯୋଜନା। ସେ ସମସ୍ତ ଜଙ୍ଗଲର ପ୍ରାଣୀମାନଙ୍କୁ କହିଲେ, "ଏକାଠି ହୋଇ ଆମେ ଗାଁ ମାନଙ୍କରେ ଯାଇକି ରହିବା।" ସେମାନେ ଏକାଠି ହୋଇ ତା ପରଦିନ ସକାଳେ ଗାଁ ମାନଙ୍କୁ ଗଲେ। ଗାଁରେ ରହିବାକୁ ଲାଗିଲେ। କାହାର କିଛି କ୍ଷତି ବି କଲେ ନାହିଁ। ଏହା ଦେଖି ଗାଁର ଲୋକମାନେ ଆଚମ୍ବିତ ହୋଇଗଲେ। ସେମାନେ ଭାବିଲେ କି ଆମେ ତାଙ୍କ ଜଙ୍ଗଲ କାଟୁଛନ୍ତି, ସେଥିପାଇଁ ସେ ଆସି ଆମ ଗାଁରେ ରହୁଛନ୍ତି। ଏହା ଭାବି ଲୋକମାନେ ଆଉ ଗଛ କାଟିଲେ ନାହିଁ, ଶିକାର ବି କଲେ ନାହିଁ। ଏଥର ସବୁ ପ୍ରାଣୀ ଖୁସି ହେଲେ। ସିଂହ ରାଜା ଚତୁରାକୁ ପୁରସ୍କୃତ କଲେ। ଚତୁରା କହିଲା, "ଏକତାରେ ଶକ୍ତି, ବୁଦ୍ଧିରେ ବିଜୟ, ଲୋଭ ଓ ଅହଙ୍କାର ନଷ୍ଟ କରେ। ଆମେ ସବୁ ପ୍ରାଣୀ ଓ ମନୁଷ୍ୟ ମିଶି ପରିବେଶ ରକ୍ଷା କରିବା ଉଚିତ।" ଏହିପରି ଜଙ୍ଗଲ ପୁଣି ସୁଖ ଶାନ୍ତିରେ ରହିଲା। ଏଥିରୁ ଆମେ ଏହା ଶିଖିଲେ ଯେ ବେଳେ ବେଳେ ବଳରେ ନୁହେଁ, ବୁଦ୍ଧିରେ ବି କାମ କରାଯାଏ।